ଧରିବା, ଦୁଇ ହାତକୁ ଆଣିବୁ ଛାତି ପାଖକୁ ଏବଂ ଶ୍ୱାସ ଛାଡ଼ି ଛାଡ଼ି ଡାହାଣକୁ ଯିବୁ, ପୁଣି ଶ୍ୱାସ ନେଇକି ମଝିକୁ ଆସିବୁ, ପୁଣି ଶ୍ୱାସ ଛାଡ଼ିକି ବାଁକୁ ଯିବୁ। ଏହି ପ୍ରକାର ଅଭ୍ୟାସକୁ ଆମେ କରିବୁ। କରନ୍ତୁ, ଶ୍ୱାସ ଛାଡ଼ିବୁ, ଶ୍ୱାସ ନେବୁ ଏବଂ ଶ୍ୱାସ ଛାଡ଼ିବୁ। କରିବା ସମୟରେ ଦେଖିବୁ ଟୁଇଷ୍ଟିଙ୍ଗ କରିବୁନି, ଏମିତିକା ପୁରା ଉଠିଯିବୁନି, ଏଇଠି କରିବାଟା ଭୁଲ, ପୁରା ସ୍ଥିର ରହିବ ଆମେ, ଏବଂ ଶ୍ୱାସ ଛାଡ଼ିକୁ କରିବୁ ଏବଂ ଶ୍ୱାସକୁ ପୁଣି ନେଇକି ମଝିକୁ ଆସିବୁ। ଶ୍ୱାସ ଛାଡ଼ିବୁ ଏବଂ ଯେଉଁ ପ୍ରକାର ଶରୀରରେ ଦୁଇ ସାଇଡ଼ରେ ଯେଉଁ ପ୍ରକାର ପରିବର୍ତ୍ତନ ହେଉଛି ତାକୁ ଦେଖିବୁ। ଆମେ ପାଞ୍ଚ ଥର ଏପଟ ସେପଟ ଯାଇକି ପୁଣି ସିଧା ରଖିବୁ, ବିଶ୍ରାମ କରିବୁ। ବର୍ତ୍ତମାନ ଆମେ ଛିଡ଼ା ହୋଇ ଦୁଇଟି ଅଭ୍ୟାସ କରିବୁ, ପାଦହସ୍ତାସନ, ଅର୍ଦ୍ଧଚକ୍ରାସନ। ବର୍ତ୍ତମାନ କରିବୁ, ଦୁଇ ହାତକୁ ଜଙ୍ଘ ସାଇଡ଼ରେ ରଖିବୁ, ଶ୍ୱାସ ନେଇ ନେଇ ସମାନ୍ତର କରିବୁ, ପୁଣି ପୂର୍ଣ୍ଣ ଶ୍ୱାସ ନେଇ ସିଧା କରିବୁ ଏବଂ ଶ୍ୱାସକୁ ଛାଡ଼ି ଛାଡ଼ି କମର ପାଖରୁ ଆଗକୁ ଝୁକିବୁ। ଏବଂ କରିବା ସମୟରେ ଧ୍ୟାନ ଦେବୁ, ଯେଉଁମାନଙ୍କର ବ୍ୟାକ୍ ପେନ୍ ଅଛି କିମ୍ବା ହାଇ ବ୍ଲଡ଼୍ ପ୍ରେସର ଅଛି ସେମାନେ ଏ ଆସନକୁ କରିବେ ନାହିଁ। ଯେଉଁମାନଙ୍କର ବ୍ୟାକ୍ ପେନ୍ ଅଛି କିମ୍ବା ହାଇ ବ୍ଲଡ଼୍ ପ୍ରେସର ଅଛି, ରକ୍ତଚାପ ଅଛି, ସେମାନେ କରିବେ ନାହିଁ। କରିବା ସମୟରେ କ'ଣ ଧ୍ୟାନ ଦେବୁ, କରିବା ସମୟରେ ଆମେ ଦେଖିବୁ ଦୁଇ ଆଣ୍ଠୁ ସିଧା ରହିବ ଏବଂ କମର ପାଖରେ ଯେତେ ସମ୍ଭବ ହୋଇପାରିବ ଆମେ କରିବୁ, ଏବଂ ଦୁଇ ହାତକୁ ଆମେ ଧରିବୁ ଦୁଇ ପାଖରେ, ଏବଂ ଏହି ସମୟରେ କିଛି ସମୟ ରହିବୁ ଏବଂ ପେଟ ପାଖରେ ହେଉଥିବା ସଙ୍କୋଚନ ପ୍ରସାରଣକୁ ଦେଖିବୁ ଏବଂ ଆରାମଦାୟକ ରହିବୁ। ଶ୍ୱାସ ପ୍ରଶ୍ୱାସ କେମିତି ରହିବ, ଶ୍ୱାସ ପ୍ରଶ୍ୱାସ ଦୀର୍ଘ, ଶ୍ୱାସ ପ୍ରଶ୍ୱାସକୁ ବନ୍ଦ କରିବୁ ନାହିଁ, ଶ୍ୱାସକୁ ନେବୁ ଏବଂ ଛାଡ଼ିବୁ। ଯଦି ଆପଣଙ୍କର ବ୍ୟାକ୍ ପେନ୍ ଅଛି କିମ୍ବା ରକ୍ତଚାପ ଅଛି ତାହେଲେ ଆକୁ କରିବୁ ନାହିଁ। ପୁଣି ଶ୍ୱାସ ଧୀରେ ଧୀରେ ନେବୁ ଏବଂ ଉପରକୁ ଆସିବୁ ଏବଂ ପୁରା ସିଧା ରହିବୁ, ଏବଂ ଶ୍ୱାସ ଛାଡ଼ି ଛାଡ଼ି ହାତକୁ ସାଇଡ଼କୁ ଆଣିବୁ, ପୂର୍ଣ୍ଣ ଶ୍ୱାସ ଛାଡ଼ି ହାତକୁ ପାଖରେ ରଖିବୁ ଏବଂ ଶରୀରକୁ ଢିଲା ଛାଡ଼ିଦେବୁ। ପେଟରେ, କମରରେ, ପୁରା ଶରୀରରେ ଯେଉଁ ପରିବର୍ତ୍ତନ ହେଲା ସେ ପରିବର୍ତ୍ତନକୁ ଆମେ ଦେଖିବୁ। ଆପଣ ଯୋଗଶକ୍ତି କାର୍ଯ୍ୟକ୍ରମକୁ ଦେଖନ୍ତୁ, ଆର୍ଗସ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।